ବିଜେପି ସାମିଲ ହେଲେ ଶତାଧିକ ମହିଳା ଦେବଗଡ଼ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଶତାଧିକ ମହିଳାଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଆଜିର ମିଶ୍ରଣ ପର୍ବରେ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଭାପତି ଅରୁଣ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାର୍ଟିରେ ତାଙ୍କର ଯେଉଁ ନୀତି ନିୟମ ଅଛି ସେଠାରେ ପ୍ରଭାବିତ ହୋଇକରି ସେମାନେ ବିଜେପି ଜଏନ୍ କରିବା ଲାଗି ଆଜି ଏଠି ଦେବଗଡ଼ରେ ଆସିକି ସମ୍ମିଳିତ ହେଲେ। ଆମର ବିଭିନ୍ନ ଅଞ୍ଚଳରୁ ଆସିଛନ୍ ମା ଭଉଣୀମାନେ ଏଠି ବିଜେପିରେ ସାମିଲ ହେବା ପାଇଁ, କାହିଁକି ତାଙ୍କର ବିଶ୍ୱାସ ଅଛି କି ମୋଦି ହେ ତ ଗ୍ୟାରେଣ୍ଟି ହେ, ଏଇଟା ସେମାନେ ବୁଝି ଯାଇଛନ୍ତି, ସେଟା ଲାଗି ସେ ବିଜେପିରେ ସମ୍ମିଳିତ ହେବା ପାଇଁ ଆସିଛନ୍ତି। ଆଜି ଏଠି ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ ବିଭିନ୍ନ ସ୍ଥାନରୁ ଆସିକି ମହିଳାମାନେ ବିଜେପିରେ ସାମିଲ ହେଲେ, ବିଭିନ୍ନ ଦଳରୁ ବିଜେଡି ଦଳକୁ ଛାଡ଼ିକିନେ ସେମାନେ ଆମ ଦେଶର ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ନେତୃତ୍ୱରେ ତାଙ୍କର ଆସ୍ଥା ତାଙ୍କର ବିଶ୍ୱାସ ପ୍ରକଟ କରିକିନେ ଆଜି ଭାରତୀୟ ଜନତା ପାର୍ଟିର ଦାମନଟା ଥାମିଲେ। ଆଉ ମୋର ପୂରଣ ବିଶ୍ୱାସ ଅଛି ଏସବୁ ମା ଭଉଣୀମାନେ ଆସନ୍ତା ନିର୍ବାଚନରେ ଆମ ସମସ୍ତଙ୍କୁ ଆହୁରି ସାହସ ଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।